ହ୍ୟାଲୋ ହାଏ ନମସ୍କାର ଜୟ ଜଗନ୍ନାଥ। ଦେଖନ୍ତୁ ବର୍ତ୍ତମାନ ସକାଳ 8ଟା ବାଜିଛି, 10ଟା ବାଜିଲାଣି। ପୁଅ ବର୍ତ୍ତମାନ ଉଠିକି ଆମର ଖେଳୁଛି। ବର୍ତ୍ତମାନ ଦେଖନ୍ତୁ ଦିନ 12ଟା ବାଜିଲା। ଏବେ ପାଗ ସେଇ ମେଘୁଆ ଅଛି। ଚିକେନ୍ ଆମର କିଲେ ଆସିଗଲା ଏବଂ ଚିକେନ୍ ପାଇଁ ପିଆଜ ଅଦା ରସୁଣ ଟମାଟୋ କଞ୍ଚାଲଙ୍କା ଆଳୁ ବି କଟା ହେଇ ଦେଖନ୍ତୁ କିଲେ ଚିକେନ୍ ପାଇଁ। ବର୍ତ୍ତମାନ ଆମ ତେଲ କରେଇ ବସିଲା ଏବଂ ଚିକେନ୍ ଏବଂ ଆଳୁ ଆମର ରେଡ଼ି ହେଇକି ଅଛି। ଦେଖନ୍ତୁ ଧୁଆ ହେଇକି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଦିନ 12ଟା ବାଜିଗଲା। ଏବେ ଗାଧେଇ ଯିବା। ମୁଁ ଛାତ ଉପରୁ ବର୍ତ୍ତମାନ ଗାଧେଇ ଚାଲିଲି। ଦେଖନ୍ତୁ ବର୍ତ୍ତମାନ ଆମ ଛାତ ଉପରେ ଟ୍ୟାପ୍ ଲଗେଇଲି ଏବଂ ଗାଧୋଇବା ପାଇଁ ଆମେ ରେଡ଼ି ହେଇଗଲି। ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଆସିଗଲି। ଦେଖନ୍ତୁ ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ଦେଖାହେଉଛି। ବର୍ତ୍ତମାନ ଆମର ଖାଇବା ବଢ଼ା ହେଲା। ଭାତ ଚିକେନ୍ ବଢ଼ା ହେଇକି ରେଡ଼ି ହେଲା। ସଲିଡ଼ ଖାଇବା ଆମର ଏଇଟା। ଦେଖନ୍ତୁ ବର୍ତ୍ତମାନ ସନ୍ଧ୍ୟା 4ଟା ବାଜିଗଲା। 4ଟା ବାଜିକି ବର୍ତ୍ତମାନ 5ଟା ବାଜିବା ଉପରେ ହେଇଗଲା। ବର୍ତ୍ତମାନ ଏବେ ପିଜୁଳି ଆମର ପିଲା କାଟୁଛନ୍ତି ଖାଇବା ପାଇଁ। ପିଜୁଳି ଆମର କଟା ହେଲା ଖାଇବା ପାଇଁ। ଦେଖନ୍ତୁ ପିଜୁଳି ସନ୍ଧ୍ୟାବେଳ ପାଇଁ ପିଜୁଳି କଟା ହେଲା। ମୁଁ ପ୍ରଥମେ ଖାଇଲି, ତା ଟେଷ୍ଟ ବହୁତ ବଢ଼ିଆ ଥିଲା। ବର୍ତ୍ତମାନ ଦେଖନ୍ତୁ ଆମ ପୁଅ କେମିତି ଖେଳୁଛି ଉପରେ। ପୁତୁରା ମୋର। ବର୍ତ୍ତମାନ ସନ୍ଧ୍ୟା 7ଟା ବାଜିଗଲା। ଏବେ ରାତିରେ ହେଲା। ରାତି ହେଲା ଶୋଇବା ପାଇଁ ବର୍ତ୍ତମାନ ଘୋଡ଼ି ହେଇକି ଦେଖନ୍ତୁ ଏବେ ରହିଲି।